Hello friends, welcome back to my channel. ତ ଆଜି ଟିକେ ଲେଟ୍ରେ ଭିଡ଼ିଓ କଲି, କାରଣ ଦେହଟା ବହୁତ ଖରାପ ଥିଲା। ତ ଆସିକି ଗୋଟେ ହେବ, ତ ମୁଁ ଆରାମସେ ଗାଧେଇ ପାଧେଇ ଟିକେ ରେଷ୍ଟ ନେଉଥିଲି। ତ ଟିକେ ଆଜି ରେଷ୍ଟ ଯାଉଛି, କଲେଜ ଏବେ ଯିବି। ଗୋଟେ ସାଙ୍ଗଟେ ଆସୁଛି, ତ ନେଇକି ଯିବ। ଚାଲନ୍ତୁ ଯିବା, କଲେଜ ଯିବା, ଚାଲନ୍ତୁ। ତ ଆମେ ତ ଏଇଠି ଯାଉଛୁ, ତ ଦେଖନ୍ତୁ ପୁରା ଏତେ ଜୋରରେ ମାନେ ରୋଡ଼ର ଅବସ୍ଥା ଜମା ନାହିଁ। ତ ଏବେ ତିଆରି ହେବ ତ କହୁଛନ୍ତି, ଦେଖିବା କ'ଣ ହେଉଛି। ତ ଆପଣମାନଙ୍କୁ ଦେଖାହେଉଥିବ ତ କଲେଜଟା ଏଠି ଅଛି। ତ ଚାଲନ୍ତୁ ଏବେ ଯିବା ସେଠିକି, ଚାଲନ୍ତୁ। ରୋଡ଼ ପୁରା ଅବସ୍ଥା ନାହିଁ। ତ ଏଇଟା ହେଲା ଆମ କଲେଜ, ଦେଖନ୍ତୁ। ତ ମୁଁ ଏଠି କ୍ୟାଣ୍ଟିନ୍ ପାଖରେ ବସିକି କଲେଜର ଭ୍ୟୁ ଦେଖାଉଛି, ଦେଖନ୍ତୁ। ତ ମୁଁ ଏବେ କ୍ୟାଣ୍ଟିନ୍ ଭିତରକୁ ଆସିକି ଖାଉଛି। ତ ଏଠି ଅଛି ଭାତ, ଡାଲି, ଅଣ୍ଡା ଭଜା, ମିକ୍ସ ତରକାରୀ ଅଛି। ଆଉ ତ ମୁଁ ଖାଇସାରି ପଳେଇ ଆସିଲି ବ୍ୟାଡ଼ମିଣ୍ଟନ କୋର୍ଟ ଆଡ଼ିକି। ତ ଏଠି ଆଜି ଚାଲିଥିଲା ବ୍ୟାଡ଼ମିଣ୍ଟନ ହେଉଥିଲା, ଆମର ସିଲେକ୍ସନ୍ ହେଉଥିଲା ବ୍ୟାଡ଼ମିଣ୍ଟନର। ତ ଏଠି ଚାଲିଛି ବ୍ୟାଡ଼ମିଣ୍ଟନର ସିଲେକ୍ସନ୍। ତ ଦେଖନ୍ତୁ, ଆପଣ ଟିକେ ଏନ୍ଜୟ କରନ୍ତୁ ଖେଳଟା। ତ ଏଠି ଖେଳି ସାରିଲା ପରେ ମୁଁ ଆସି ସାରିଥିଲି ରୁମ୍କୁ। ତ ମୁଁ ରୁମ୍କୁ ଆସିକି ତାହେଲେ ଟିକେ ଛାତ ଉପରକୁ ଆସିଲି, ତ ଦେଖିଲି ଏଇ ଭ୍ୟୁଟା ଦେଖିଲି। ତ ଆପଣମାନେ ବି ଏ ଭ୍ୟୁଟା ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। ତ ସନ୍ଧ୍ୟାବେଳେ ଥର ଆମେ ଆଣିଥିଲୁ ଭାରି ଚିକେନ୍। ତ ମୁଁ ଟିକେ ଭିଡ଼ିଓ ବନେଇବାକୁ ଟାଇମ୍ ପାଇଲିନି, କାରଣ ଟିକେ ମୁଁ ପଳେଇଥିଲି ଆଜି ଟିକେ ବାହାରକୁ, ଯାଇଥିଲି ଟିକେ ବାହାରକୁ। ତ ରୁମ୍ରେ ସେ ଅଧା କରିସାରିଥିଲେ। ତ ମୁଁ ଆସିକି ଏଠି ଚିକେନ୍ କଷୁଥିଲି, ମସଲା ଫସଲା ଦେଇ, ଆଳୁ ଫାଳୁ ପକେଇ ଚିକେନ୍ କଷୁଥିଲି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ଚିକେନ୍ଟା, ପୁରା ପୁରା ନାଲ ଲାଲ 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 ଦେଖାଯାଉଛି ଚିକେନ୍। ଚିକେନ୍ଟା କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ତ ଏଠି ମୁଁ ଟିକେ ଭିତରକୁ ପଳେଇଲି, ତ ଟିକେ ଚିକେନ୍ ଅଳ୍ପ ଟିକେ ତଳ ଲାଗିଯାଇଥିଲା। ତ ଠିକ୍ ଠାକ୍ ଥିଲା ଏବେ ଚିକେନ୍, ତାହେଲେ ହେଲେ କଷିକି ଭଲ ଲାଗୁଛି ଦେଖିବାକୁ। ହେଲେ ଭିଡ଼ିଓରେ କେମିତି ଦେଖାଯାଉଥିବ ମୁଁ ତ ଜାଣିନି, ହେଲେ ଭଲ ଲାଗୁଛି ଦେଖିତେ। ତ ଏଠି କଷାକଷି ସରିଗଲାଣି। ଏଥର ଏଥିରେ ପାଣି ଦେଇଦେଲି। ତ ଏଥର ୟାକୁ ଫୁଟିବା ପାଇଁ ଛାଡ଼ିଦେଲି, 10ରୁ 15 ମିନିଟ୍ ଛାଡ଼ିଦେଲି ଫୁଟିବା ଲାଗି। ତ ସେ ତାକୁ ଏବେ ଛାଡ଼ିଦେବା ଫୁଟିବା ଲାଗି। ତ ଏବେ ତ ପୁରା ଚିକେନଟା ପୁରା ବଢ଼ିଆ ଦେଖାହେଉଛି, ଫୁଟୁଛି ବି, ପୁରା ଖତରନାକ ଲାଗୁଛି ଚିକେନ ପୁରା। ତ ଏବେ ଗ୍ୟାସଟା ବନ୍ଦ କରିଦେବା। ତ ହେଇ ଆସିଲାଣି, ତ ଗ୍ୟାସଟା ବନ୍ଦ କରିଦେଲି। ଏବେ ରୁମ୍ ଭିତରକୁ ନେଇଯିବା ଚିକେନଟାକୁ। ତ ଏଠି ଥୁଆ ହେଇଛି ଚିକେନ, ମୁଢ଼ି, ଆଉ ସେପଟେ ଥୁଆ ହେଇଛି ରୁଟି। ତ ଚିକେନଟା କେମିତି ଦେଖାହେଉଛି ଆପଣ କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।